ସପ୍ତଦଶ ଅଧ୍ୟାୟ ସୁତବାଚ। ଏବେ ଶୁଣ ମୁନିଜନେ ହରିଚରିତ ସୁଧା ମନେ, ସେ ପ୍ରାଚୀ ସରସ୍ୱତୀ କୂଳେ ପ୍ରବେଶ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜେ କି ବିରାଜେ ଆଦିତ୍ୟ, ଦକ୍ଷିଣ ସରସ୍ୱତୀ କୂଳେ ମିଳିଲେ ଗୋମିଥୁନ ମେଳେ। ଦେଖିଲେ ରାଜୁ ରୂପଧାରୀ, ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି, ନଟର ପ୍ରାୟ ସଜ ହୋଇ। ସର୍ପର ପ୍ରାୟ ଘୋର ନାଦେ, ଦଣ୍ଡ ପ୍ରହାରେ ବୃଷ ପାଦେ। ସ୍ୱଭାବେ ଏକଇ ଚରଣ, ପ୍ରହାର କରେ ପୁଣ ପୁଣ। ତାର ପ୍ରହାରେ ସେ ବିକଳ, ଲୋଚନ ବହେ ଅଶ୍ରୁ ଜଳ। କମ୍ପଇ ମହାଭୟ ଦେହି, ମୂତ୍ର ପୁରିଷ ଉତ୍ସର୍ଗଇ। ତାର ପ୍ରହାରେ ଧେନୁ କାନ୍ଦେ, ସ୍ଥିର ନ ରହେ ଚାରି ପାଦେ। ପାଦେ ପ୍ରହାରେ ଧେନୁ ପୁଣ, ଲୁଟଇ ଚତୁର ଚରଣ। ବଛା ବିହୀନ କୁଶ ଦେହି, କ୍ଷୁଧାର୍ଥେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ, ରାଜନ ଅଳଙ୍କୃତ ଦେହି। ବାଣ ଆରୋପୀ ଧନୁର୍ଗୁଣେ, ବାଣ ଆରୋପୀ ଧନୁର୍ଗୁଣେ, ଗଭୀର କୋମଳ ବଚନେ। ଅନାଇ ବୃଷଭ ବଦନ, ପୁଛଇ ପ୍ରହାର କାରଣ। ସେ ଦୁଷ୍ଟ ପୁରୁଷକୁ ଚାହିଁ, ରାଜନ କହେ ରୋଷ ଭଇ। ରାଜା ଉବାଚ, କହ ଏ କେବଳ କାରଣ, କିମ୍ପାଇଁ କରୁ ପ୍ରହାରଣ। କାହୁଁ ଅଇଲୁ ତୁ ପୁରୁଷ, କହ ତୋର ନାମ କିସ। ମୋର ଶରଣ ନରଲୋକ, ଏହାକୁ କରୁ ତୁ ନିରେଖ। ନିର୍ବଳ ପ୍ରାଣୀକି ତୁ ବଳେ, ପ୍ରହରୁ ବଳିଆର ଛଳେ। ବେଶ ତୁ ରାଜ ରୂପ ବହୁ, ନଟର ପ୍ରାୟ ଦୁଇଜନ ହୁ। କହ ଏ କେବଳ କାରଣ, ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ ହରି, ନିଜ ଭୁବନେ ଗଲେ ହରି। ସେ ତ ସ୍ୱଭାବେ ଅରକ୍ଷିତ, ପ୍ରାଣୀକି କିମ୍ପା କରୁ ହତ। ପ୍ରାଣୀ ସଂହାର ଅବହେଳେ, କାଳ ତ ପୁରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ, ସମ୍ଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୂଳାଳ ଧବଳ, ଏକଇ ପାଦେ ତୁମ୍ଭେ ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା। କେଉଁ ଦେବତା କହ ତୁହି, ମାୟାରେ ବୃଷ ରୂପ ହୋଇ। ଏକଥା ମତେ ବଡ଼ ଗରୁ, ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ପୂଜେ, ପ୍ରଜା ରକ୍ଷିତ ମୋର ରାଜ୍ୟେ। ପ୍ରାଣୀ ଲୋଚନ ଅଶ୍ରୁ ଜଳ, ତୋ ବିନୁ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ, ଆଶ୍ୱାସ ବାକ୍ୟେ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ, ବୃଷଭ ଭୟ ତୋର ନାହିଁ। ଭୂମାତ ରୋଦନ ନ କର, ମୁହିଁ ଖଳଙ୍କ ଦର୍ପ ହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ କାହିଁ। ଯାହାର ରାଜ୍ୟେ ପ୍ରଜା କୂଳେ, ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜା ନ ଶୁଣଇ, ତାର ଆୟୁଷ ଯଶ କାହିଁ। ନାଶଇ ଇହ ପରଲୋକ, ଅନ୍ତେ ସେ ପଡ଼ଇ ନରକ। ରାଜପଣର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜା ଯେ ପାଳଇ। ଏଣୁ ଏହାକୁ ବଧ କରି, ଧର୍ମେ ଅଧର୍ମ ଦୂର କରି। ପ୍ରଜା ରକ୍ଷଣେ ଏ କାରଣ, ଏବେ ହେଉ ବୃଷଭ ତୁ ଶୁଣ। ତୋର ଚତୁର ପାଦ ଥିଲା, ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜ୍ୟେ କେହି, ତୋପରି ଦୁଃଖ ଚିତ୍ତେ ନାହିଁ। କୃଷ୍ଣନୁବ୍ରତୀ ରାଜା ଯେତେ, ତାହାଙ୍କୁ ରିପୁ ଏ ଜଗତେ। ଧର୍ମ ନାଶନ୍ତି ମହିତଳେ, ଯେ ସାଧୁ ହିଂସେ ଅବହେଳେ। ତୋହରି ବିରୂପ ଚରଣ, ପାଣ୍ଡବ ବଂଶେ ଏ ଦୂଷଣ। ନିର୍ଦ୍ଦୋଷ ପ୍ରାଣୀକି ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୁଁ ଆଗର, ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର, ମୋ ଭୟ ହୃଦୟ କାତର। ସାଧୁଙ୍କ ମଙ୍ଗଳ ନିମନ୍ତେ, ଅସାଧୁ ଗଣ ନାଶ ଅର୍ଥେ। ଏଣୁ ଏ ଲୋକେ ଅପଯଶ, ଯେ କରେ ହୋଇ ନିରଙ୍କୁଶ। ମୁହିଁ ତାହାର ଭୁଜ ଦୁଇ, ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରି, ଖଳ ଚୌର୍ଯ୍ୟଙ୍କୁ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେବେ ହରେ, ସେ ରାଜଧର୍ମ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତ ସେ, ଧର୍ମ କହନ୍ତି ହରଷେ। ଧର୍ମ ଉବାଚ, ପାଣ୍ଡବ ବଂଶେ ଏ ବ୍ୟବହାର, ଆରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ ହରି, ସାରଥି ଦୂତପଣ କରି। ଶୁଣହ ପୁରୁଷ ଉତ୍ତମ, ଯାହାର ଯେବା ନିଜ ଧର୍ମ। ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ, ପ୍ରକାଶ ନୋହେ ମୋର ଚିତ୍ତେ। ସେ ବାକ୍ୟ ଭେଦ ବିମୋହନ, ତାକୁ ନ ଜାଣେ ତେଣୁ ଜନ। କି ଆତ୍ମଜ୍ଞାନେ ଆତ୍ମା ଧରେ, ଆତ୍ମାର ବିକଳ୍ପ ବିଚାରେ। କେବଲେ ଦୈବ ବଳିୟାର, କେବଲେ କର୍ମର ଏ ଫଳ। କେବଲେ ସ୍ୱଭାବ ଏହାର, ବ୍ରହ୍ମାଶଙ୍କରେ ଅଗୋଚର। ତର୍କି ନ ପାରି ଯାହା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ସୁତ ଉବାଚ, ଏମନ୍ତେ ଧର୍ମମୁଖୁ ବାଣୀ, ସେ ରାଜା ସାବଧାନେ ଶୁଣି। ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁକୂଳ। ଲମ୍ବ ସୁନ୍ଦର ଚାରି କର, ଶିର ଶୋଭିତ ଜଟା ଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶିବଚ୍ଛ ଚିହ୍ନ ହୃଦେ ସାଜେ। ଯେସନେ ତଳିତ ତରାସ, ରାଜା ଦେଖିଲା ଏହୁ ବେଶ। ତାହାକୁ ସ୍ୱରୂପ ଦେଖାଇ, ସେ ବୃଷ ଏକ ପାଦେ ରହି। ରାଜା ଦେଖିଲା ଧର୍ମ ରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପଳେ ଦେଇ ବେନି କର, ଧର୍ମକୁ ବୋଲେ ନୃପବର। ଦୁଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ନରକେ ଗତି ଦୁହିଁଙ୍କର, ଏରୂପେ ଶାସ୍ତ୍ରର ବିଚାର। କିବା ଏ ଦେବମାୟା ଗତି,
କେ ଜାଣିବାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର ନିଶ୍ଚୟ ବିଚାର ପ୍ରାଣୀର। ତୋହର ଚତୁର ଚରଣ ପ୍ରଥମ ଯୋଗେ ଆଚରଣ। ତପ ଶୌଚ ଦୟା ସତ୍ୟ ଏ ଯୁଗ ଅନୁରୂପ କୃତ୍ୟ। ସତ୍ୟର ସଙ୍ଗେ ତପ ଗଲା ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା ଶୌଚ ସଙ୍ଗ ସଂହାରିଲା। ଦୟା ହରିଲା ମଦ ବଳେ ସତ୍ୟ ଯେ ରହିଲା ନିଶ୍ଚଳେ। ସେ ସତ୍ୟ ବଳେ ପ୍ରାଣୀ ତୋତେ ସାଧନ୍ତି କର୍ମ ନାନା ମତେ। ଏବେ ଯେ ଅଛି ଏକ ପାଦ ଏ କଳି ତାହାକୁ ବାପଦ। ଚିନ୍ତଇ ମିଥ୍ୟା ଅଧର୍ମରେ ଏକିପା ମୋର ଅଧିକାରେ। କଠୋର ସତ୍ୟ ଏ ପାଳିବ ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବ ସତ୍ୟ ଯୁଗ ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାରା ଭାର ହରି ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ଚିହ୍ନ ମଣିକୁଣ୍ଡଳ ଶୋଭାବନ। ପବିତ୍ର ସୁନ୍ଦର ଶରୀର ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ିଗଲା ଯେବେ ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗା ପ୍ରାୟ ଅଶ୍ରୁମୁଖୀ କାନ୍ଦଇ ଅତେ ଦୁଃଖେ ଦୁଃଖୀ। ପାପିଷ୍ଟ ଶୂଦ୍ର ରାଜା ଯେତେ ସର୍ବେ ଭୁଞ୍ଜିବେ ମିଳି ମତେ। ଏମନ୍ତେ ଧର୍ମ ବସୁନ୍ଧରୀ ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି ମୁହିଁ ପାଳିବି ବସୁନ୍ଧରୀ। କଳି ଦେଖିଣ ତା ବଦନ ଛାଡ଼ିଲା ନୃପତି ଲଞ୍ଛନ। ପ୍ରାଣ କାତରେ ଉଦବେଗେ ପଡ଼ିଲା ରାଜା ପାଦ ଯୁଗେ। ସେ କଳି ଜୀବନ ବିକଳେ ପାଦେ ପଡ଼ିଲା ଯେତେବେଳେ। ଦେଖିଣ କଳିର ବିକଳ ସ୍ୱଭାବେ ମେଦିନୀ ବଛଳ। ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜ ଊର୍ଦ୍ଧ୍ୱେ ରଖି। ଛେଦନ ନ କରି ତା ଶିର ହସି ବୋଲନ୍ତି ନୃପାବର। ରାଜା ଉବାଚ ତୁ ଯେ ଅଞ୍ଜଳି ଶିରେ ଧରି ପଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜାତ ଯାର ତାହାକୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ ଯେବେ ତୁ ଜୀବନେ ବଞ୍ଚିବୁ। ତୁ କେନେ ଥିବୁ ରାଜ ଘରେ ଅଧର୍ମ ଯୁଥ ତୋ ସାଙ୍ଗରେ। ଲୋଭ ଅସତ୍ୟ ଚୌଜ କର୍ମ ଏ ଆଦି ଅଶେଷ ଅଧର୍ମ। ଦୁର୍ଜନ ଆଚରଣ ଅହ ମାୟା କଳହ ଦମ୍ଭ ମୋହ ତୋହର ସଙ୍ଗେ ଥାନ୍ତି ଏତେ। ମୋ ଦେଶେ ଥିବୁ ତୁ କେମନ୍ତେ ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ। ତହିଁ ତୁ ନ ପଶିବୁ ଭ୍ରମେ। ଏ ବ୍ରହ୍ମା ବର୍ତ୍ତେ ଯେତେ ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରି ଚରଣେ ପୂଜା କରି ଜଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତରେ ବ୍ୟାପୀ ରହେ। ଯେହ୍ନେ ପବନ ଏ ଶରୀରେ ବହଇ ଅନ୍ତର ବାହାରେ। ସେ ହରି ପୂଜା କରି ଯହିଁ ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ମୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ସୁତ ଉବାଚ ଶୁଣି ସେ ରାଜାର ଉତ୍ତର କଳି କମ୍ପଇ ଥରହର। ଉଞ୍ଚାଇ ଅଶୀବର ଯେହ୍ନେ କୁପିତ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ ବୋଲଇ ଶିରେ କର ଦେଇ। କଳି ଉବାଚ ଭୋରାଜା ତୋହର ଚରଣେ ଥିବି ତୋ ଆଜ୍ଞା ପରମାଣେ। ତୋତେ ଦେଖାଇ ମୋର ପଛେ ଖଡ଼ଗ ହସ୍ତେ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କର ସାର ବିଚାରି ମତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ ତୋହର ଆଜ୍ଞା ଶିରେ ବହି। ସୁତ କହନ୍ତି ସୁଧା ମନେ ଶୁଣ ସକଳ ମୁନି ଜନେ। ସୁତ ଉବାଚ କଳି ବଚନ ଶୁଣି ହସି ସନ୍ତୋଷ ଚିତ୍ତେ ରାଜ ଋଷି। ଚାରି ପ୍ରକାରେ ସ୍ଥାନ ଦେଲା ନିତ୍ୟ ଅଧର୍ମ ଯହିଁ ମେଳା। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବାସ୍ଥାନ। ପୁଣି ବୋଲଇ କଳିଯୁଗ ଏ ମୋର ସ୍ଥାନ ଚାରି ଭାଗ। ଯହିଁ ମୁଁ ଥିବି ନିରନ୍ତରେ ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଭାଳି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚଗୁଣ ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବଶ ଏଇ ଦ୍ୟୁତ ମଧ୍ୟେ କାମ କାମିନୀ ମଦ ମଧ୍ୟେ। ପ୍ରାଣୀ ମାରଣେ ରଜଗୁଣ ସୁବର୍ଣ୍ଣ ମଧ୍ୟ ରିପୁଗଣ। ଏ ପଞ୍ଚ ସ୍ଥାନ ତାରେ ଦେଲା ଯହିଁ ଅଧର୍ମ ସଙ୍ଗ ମେଳା। ପ୍ରମାଣୀ ଅଭିମନ୍ୟୁ ବଳା କଳି ଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚସ୍ଥାନେ। ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ। ସେ ଧର୍ମଶୀଳ ଯେହ୍ନେ ମେରୁ ସ୍ୱଭାବେ ଲୋକପତି ଗୋରୁ। ତପ ଶୌଚ ଦୟା ତିନି ବୃଷଭ ପାଦ ବୋଲି ମାନି। ନିଜର ବିଷୟ ପାଳନେ ବର୍ତ୍ତିଲେ ଚାରି ଚରଣେ। ଆଶର୍ଷ ବାକ୍ୟ ମନ ହରି ପୃଥିକେ ସମବୁଦ୍ଧି କରି। ସ୍ୱଭାବେ ସ୍ୱଧର୍ମ ପାଳନେ ରାଜାର ଉଚିତ ପ୍ରମାଣେ। ଧର୍ମାନନ୍ଦନ ଧରି ବୋଲେ ତପ ଅରଣ୍ୟ ଯିବା ବେଳେ। ପରୀକ୍ଷେ ରାଜ ଶିକ୍ଷା ଦେଇ ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ।